ଆଜି ବାଡ଼ିରୁ ଟିକେ କଲରା ତୋଳିଛି। ଆଜି କଲରାରେ କ'ଣ ଗୋଟେ ରେସିପି ବନେଇବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ମୁଁ ବାଡ଼ି ସଫା କରୁଥିଲି, ସେଥିପାଇଁ ମୋ ଝିଅ ଭାତ, ଡାଲି, ଚିକେନ୍ କଷା ବନେଇ ଦେଇଥିଲା। ମୁଁ ବାଡ଼ି ସଫା କଲାବେଳେ ଯେଉଁ କଲରା ଗଛରୁ କଲରା ପତ୍ର ତୋଳିକି ଆଣେ, ସେଇ କଲରା ଗଛରେ ଦେଶୀ କଲରା ହେଇଥିଲା। ସେଥିପାଇଁ ମୁଁ ତୋଳିକି ନେଇକି ଆସୁଥିଲି। ମୋ ପୁଅ କହିଲା, "ମାମା, ଦେଶୀ କଲରାଟା ତ ବାରିରୁ ତୋଳିଛ, ଟିକେ କଲରା ଚିପ୍ସ ବନା।" ମୁଁ କହିଲି, "ହଉ, କଲରା ଚିପ୍ସ ବନେଇବା। ଚାଲନ୍ତୁ, କଲରା ଚିପ୍ସ ବନେଇବା।" ସେଥିପାଇଁ କଲରାକୁ ମୁଁ ଟିକ୍ ଟିକ୍ କରି କାଟିକି ନେଇଯାଇଛି। ଏବେ ଧୋଇକି ନେଇ ଆସିବା। ତାପରେ ଆଗ ଟିକେ ଲୁଣ ପକାଇକି ମକଚି ଦେବା, ଯାହାଫଳରେ ତା'ର ପିତା କମିଯିବ ଏବଂ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ କଲରା ଆମର ସଫ୍ଟ ହେଇଯାଇଛି। ତାପରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଗୋଳେଇ ଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେଇକି ଆଉ ଥରେ ଗୋଳେଇକି 10ରୁ 20 ମିନିଟ୍ ରଖିଦେବା। ଏବେ 20 ମିନିଟ୍ ହେଇଯାଇଛି। ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କରେଇ ବସେଇ ଦେଇଛି। ଏବେ ତେଲ ତାତି ଯାଇଛି। ଗୋଳେଇକି ରଖିଥିବା କଲରାକୁ ଗୋଟି ଗୋଟି କରି ପକାଇଦେବା। ତାକୁ ନଉଟ ପଉଟ କରିଦେବା, ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ କଲରା ଚିପ୍ସ ଆମର ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ତ କଲରା ଚିପ୍ସ ଖାଇଥିବେ, କିନ୍ତୁ ଏଇ ଦେଶୀ କଲରା ଚିପ୍ସ ଥରେ ବନେଇକି ଖାଆନ୍ତୁ ନା। କଲରା ଚିପ୍ସ ଆଉ ଚିକେନ୍ ଦେଖିକି ମୋତେ ଭୋକ ଲାଗିଲାଣି। ମୁଁ ଯାଉଛି ଖାଇବି। ମୋ ଖାଇବାରେ ଅଛି ପଖାଳ ଭାତ, ଚିକେନ୍ କଷା, କଲରା ଚିପ୍ସ, ଟମାଟୋ, ବାଇଗଣ, ଦେଶୀ ପିଆଜ, ପାଗ ପାଣି।